ଏଠାରେ ମୁଁ 500 ଗ୍ରାମ ଛତୁକୁ ଭଲ ଭାବରେ କାଟି ଧୋଇ ନେଇଯାଇଛି। 2ଟି ଆଳୁ, 2ଟି ପିଆଜ, 2ଟି ବିଲାତିକୁ ପିସ୍ ପିସ୍ କରି କାଟି ଦେଇଛି। ସୋରିଷ, ଶୁଖିଲା ଲଙ୍କାର ଶୁଖିଲା ପେଷ୍ଟ କରିନେଇଛି। ତାପରେ 8ଟି ରସୁଣ, ପିଆଜ, ଅଦାର ପେଷ୍ଟ କରିଦେଇଛି ପାଣି ଦେଇକି। ଗୋଟିଏ ପାତ୍ରରେ କଟା ଛତୁ, ଆଳୁ, ଲଙ୍କା 3ଟି, ପିଆଜ, ବିଲାତି ପେଷ୍ଟ, ରସୁଣ 4ଟି, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ସୋରିଷ ତେଲ, କାଶ୍ମୀରୀ ଲାଲ ମିର୍ଚ୍ଚ ଭଲ ଭାବରେ ସବୁକୁ ଗୋଳେଇ ଦେଇଛି। ତାପରେ ଟିକେ ଟାଇମ୍ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଗ୍ୟାସ୍ରେ କରେଇକୁ ବସେଇ ସେଥିରେ ନେଇଯାଇଛି ଟିକେ ତେଲ। ସୋରିଷ ତେଲରେ ଗୋଟା ଜିରା ଦେଇଦେଇଛି। ବହୁତ ଜଣ ଏଥିରେ ଆମ୍ବୁଲ ମିଶାଉଛନ୍ତି, କିନ୍ତୁ ମୁଁ ମିଶେଇଲିନି, କାହିଁକିନା ଟେଷ୍ଟ କେମିତି ହେବ ମୁଁ ଜାଣିନି। ମ୍ୟାରିନେଟ୍ ହେଇଥିବା ସବୁକୁ ଏକା ସାଙ୍ଗରେ କରେଇରେ ଦେଇକି ଦେଇଦେଲି ଢକ୍କନ। ଚାଲନ୍ତୁ ଦେଖିବା ଏଥିରେ କେତେ ପାଣି ବାହାରିବ। ପ୍ରସ୍ତୁତ ହେଇଯାଇଛି ଛତୁ ବାଟି ବସା, କିନ୍ତୁ କରେଇରେ। ଚାଲନ୍ତୁ ଦେଖିବା ରିଏକ୍ସନ୍। ନଙ୍ଘା ହେଇଛି।